ସରକାରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ମହାମାରୀ କରୋନା ମୃତ୍ୟୁ ତଥ୍ୟ ଲୁଚାଉଛନ୍ତି ରାଜ୍ୟ ସରକାର। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦିଆଯାଇଥିବା ତଥ୍ୟକୁ ନେଇ ଏହି ବିବାଦ ଦେଖାଦେଇଛି। ଗତକାଲି ବାଲେଶ୍ୱରର ଜଣେ 72 ବର୍ଷୀୟ ବୃଦ୍ଧ ଓ ଖୋର୍ଦ୍ଧାର ଜଣେ 42 ବର୍ଷୀୟ ବ୍ୟକ୍ତିଙ୍କ ମୃତ୍ୟୁ କରୋନା ଜନିତ ନୁହେଁ ବୋଲି କହିଥିଲେ ରାଜ୍ୟ ସରକାର। ଏମାନଙ୍କ ମୃତ୍ୟୁ ବହୁବିଧ ବ୍ୟାଧି ଜନିତ ବୋଲି ସ୍ପଷ୍ଟୀକରଣରେ ଦର୍ଶାଯାଇଥିଲା। ମାତ୍ର ମୃତ୍ୟୁର କିଛି ଦିନ ପୂର୍ବରୁ ସେହି ଦୁଇଜଣ ବ୍ୟକ୍ତିଙ୍କୁ ନେଇ ସ୍ୱାସ୍ଥ୍ୟ ବିଭାଗର ଏହି ଟ୍ୱିଟ୍ କିଛି ଭିନ୍ନ କଥା କହୁଛି। ଏହି ଦୁଇ ବ୍ୟକ୍ତି କରୋନା ସଂକ୍ରମିତ ବୋଲି ଟ୍ୱିଟ୍ କରି କହିଥିଲା ଖୋଦ୍ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ, ଯାହାକୁ ନେଇ ସୃଷ୍ଟି ହୋଇଥିଲା ବିରାଟ ପ୍ରଶ୍ନବାଚୀ। ବିରୋଧୀଙ୍କ ପ୍ରଶ୍ନ, ଯଦି ସମ୍ପୃକ୍ତ ବ୍ୟକ୍ତି ଦୁଇଜଣ ସଂକ୍ରମିତ ଥିଲେ ତେବେ ତାଙ୍କ ମୃତ୍ୟୁକୁ କାହିଁକି ସରକାର କରୋନା ଜନିତ ମୃତ୍ୟୁ ବୋଲି ସ୍ୱୀକାର କରୁନାହାନ୍ତି? ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ସେମାନଙ୍କ ମଧ୍ୟରୁ ଜଣେ କରୋନା ସଂକ୍ରମିତ ବ୍ୟକ୍ତି ମୋ ନିର୍ବାଚନ ମଣ୍ଡଳୀ ଚିଲିକା ବ୍ଲକର, ଯିଏକି ଗତକାଲି ମୃତ୍ୟୁବରଣ କରିଛନ୍ତି। ସରକାର କାହିଁକି ତଥ୍ୟ ଲୁଚାଉଛନ୍ତି ଜାଣିପାରୁନୁ। ତାଙ୍କ ବାବଦରେ ମୁଁ କର୍ତ୍ତୃପକ୍ଷଙ୍କ ସହ କଥା ହୋଇଥିଲି। ସେ ସୁରତରୁ ଫେରିଥିଲେ। ତାଙ୍କର ଲିଭର ସମସ୍ୟା ଥିଲା। ପ୍ରଥମେ ଏମ୍ସରେ ଭର୍ତ୍ତି ହୋଇଥିଲେ, ପରେ ସମ୍ର କୋଭିଡ୍ ହସ୍ପିଟାଲକୁ ନେଲେ, ହେଲେ ଲିଭର ରୋଗର ଚିକିତ୍ସା କଲେନି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବିନା ଟେଷ୍ଟରେ ପ୍ରବାସୀଙ୍କୁ ଛାଡ଼ୁଥିବାରୁ ବହୁ ଜାଗାରେ ସମସ୍ୟା ଉପୁଜିଲାଣି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ତଥ୍ୟ ନ ଲୁଚାଇ ମୃତ୍ୟୁବରଣ କରିଥିବା ଲୋକ ପ୍ରତି ସହଯୋଗର ହାତ ବଢ଼ାଇବା ସରକାରଙ୍କ ନୈତିକ ଦାୟିତ୍ୱ ବୋଲି କହିଛନ୍ତି ପୃଥ୍ୱୀରାଜ। ସେହିଭଳି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ଅଭିଯୋଗ, ଟିଏମ୍ସିରେ ସମସ୍ତଙ୍କ ଟେଷ୍ଟ କରୁନାହାନ୍ତି ସରକାର। ଘରକୁ ଗଲା ପରେ ଲୋକ ପଜିଟିଭ ବାହାରିଛନ୍ତି, ଯଦି ଟେଷ୍ଟ କରିବେ ରାଜ୍ୟରେ ପଜିଟିଭ ସଂଖ୍ୟା 1 ଲକ୍ଷ ଟପିଯିବ ବୋଲି ସେ କହିଛନ୍ତି। ଅନାହାର ମୃତ୍ୟୁ ବେଳେ ଯେମିତି ତଥ୍ୟ ଲୁଚାଉଥିଲେ, ଏବେ କରୋନା ମୃତ୍ୟୁରେ ବି ସେମିତି ଅନ୍ୟ ରୋଗ କଥା କହୁଛନ୍ତି ସରକାର। ମୋରି ନିର୍ବାଚନ ମଣ୍ଡଳୀରେ ଚିଲିକା ନିର୍ବାଚନ ମଣ୍ଡଳୀ ଚିଲିକା ବ୍ଲକର ଜଣେ ବ୍ୟକ୍ତି, ଯାହାଙ୍କର ଯଦିଓ ଲିଭର ପ୍ରୋବ୍ଲେମ ଥିଲା, ସିଏ ଡିଟେକ୍ଟ ହୋଇଥିଲେ। ସେ ପ୍ରବାସୀ ଥିଲେ, ଗୁଜରାଟରୁ ଆସିଥିଲେ। ସେ ଡିଟେକ୍ଟ ଯେତେବେଳେ ହେଲେ ଯେ କରୋନା ସଂକ୍ରମିତ ହୋଇଛନ୍ତି ବୋଲି, ଏମ୍ସରେ ଡିଟେକ୍ଟ ହେଲେ, ତାଙ୍କୁ ସେତେବେଳେ ସମ୍ର କୋଭିଡ୍ ହସ୍ପିଟାଲକୁ ସରକାରଙ୍କ ତରଫରୁ ସେଠିକି ଟ୍ରାନ୍ସଫର୍ କଲେ। ସେଠି ଦୁଃଖର କଥା ହେଉଛି, ସେଠି ମୁଁ ବି ଡାକ୍ତରଙ୍କ ସାଙ୍ଗରେ କଥା ହେଇଛି, ସେ ରୋଗୀଙ୍କର ବି, ସେ ଗଣେଶ ଜୁଝାର ସିଂ ବୋଲି ଯେଉଁ ରୋଗୀ ଯିଏ, ସେ ତାଙ୍କର ସେଠି ବାସ୍ତବରେ ଯେଉଁ ଭଳିଆ ଭାବରେ ଟ୍ରିଟମେଣ୍ଟ ହେବା କଥା, ଲିଭର ପାଇଁ କୌଣସି ଟ୍ରିଟମେଣ୍ଟ ସେଠି ଦେଲେ ନାହିଁ। ତାଙ୍କୁ କେବଳ କୋଭିଡ୍ ପାଇଁ କ'ଣ ଟ୍ରିଟମେଣ୍ଟ ଦେଉଥିଲେ ସେ ଜାଣିନାହାନ୍ତି। ସେ ଯେତେବେଳେ ଅଭିଯୋଗ କଲେ, ମୁଁ ସେ କଥା ବାବଦରେ ବି କର୍ତ୍ତୃପକ୍ଷଙ୍କ ସାଙ୍ଗରେ କଥାବାର୍ତ୍ତା ହୋଇଥିଲି। ତାପରେ ହଠାତ୍ କରି କୁହାଗଲା ଯେ ତାଙ୍କର ମଲ୍ଟିପୁଲ ଅର୍ଗାନ୍ ଫେଲିଅର୍ ହୋଇଛି ଏବଂ ସେ ମୃତ୍ୟୁବରଣ କଲେ। ୟାର କାରଣ ଯେ କୋଭିଡ୍ ଇନଫେକ୍ସନ୍, ଏ କଥାକୁ ସରକାର ମାନିନଥିଲେ। ଗତକାଲି ବି ଯେଉଁ ହେଲ୍ଥ ଡିପାର୍ଟମେଣ୍ଟର ଯେଉଁ ଛୋଟିଆ ବୁଲେଟିନ୍ ଦେଇଛନ୍ତି, ସେଥିରେ ସିଧାସଳଖ ଭାବରେ କହିନାହାନ୍ତି ଯେ କରୋନା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି। ସରକାର ଲୁଚାଉଛନ୍ତି କ'ଣ ପାଇଁ, ସେ କଥାର କୌଣସି କାରଣ ଏପର୍ଯ୍ୟନ୍ତ ଆମେ ପାଉନାହୁଁ। କ୍ୱାରେଣ୍ଟାଇନ୍ରେ ଯେତେ ଲୋକ ଯେଉଁ ସେଣ୍ଟରରେ ବାହାରୁଛି, ଯଦି ଟେଷ୍ଟ କରିବେ ରାଜ୍ୟ ସରକାର, ତ ମୁଁ ଭାବୁଛି ଲକ୍ଷର ସଂଖ୍ୟା ଉର୍ଦ୍ଧ ହୋଇଯିବ। ଏବଂ ଯେଉଁମାନେ ମରୁଛନ୍ତି କରୋନା ବା କୋଭିଡ୍-19ରେ, ରାଜ୍ୟ ସରକାର କହୁଛି କାର ହାର୍ଟ ଆଟାକ୍ ହୋଇଛି, କହୁଛି କିଡ଼୍ନି ରୋଗରେ ମରିଛନ୍ତି, ଆଉ ଅନ୍ୟାନ୍ୟ ରୋଗରେ ମରୁଛନ୍ତି ବୋଲି ଯେଉଁ ବୋଲି ଭାବରେ ଷ୍ଟାରଭେସନ୍ ବେଲେ ଇଏ ସରକାର ରିପୋର୍ଟ ଦିଏ କି ଲୋକମାନେ ଭୋକରେ ମରିନାହାନ୍ତି, ସେହି ଫର୍ମୁଲା ଏବେ ଫଲୋ କରୁଛନ୍ତି। କୋଭିଡ୍-19ରେ ଯେଉଁଟା ମରୁଛନ୍ତି ସେମାନଙ୍କୁ ମଧ୍ୟ ସେ କହୁଛନ୍ତି କି ଇଏ ଲୋକ ମ୍ୟାଲେରିଆରେ ମରିଛି, ହାର୍ଟ ଚୋକ୍ରେ ମରିଛି, ହାର୍ଟ ଷ୍ଟ୍ରୋକ୍ରେ ମରିଛି, କିଡ଼୍ନି ଫେଲୋରରେ ମରିଛି, ଅନ୍ୟାନ୍ୟ ରୋଗରେ ମରିଛି ବୋଲି ରାଜ୍ୟ ସରକାର ଘୋଷଣା କରୁଛନ୍ତି। ସେପଟେ ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି। ରାଜ୍ୟସଭା ସାଂସଦ ସୁବାସ ସିଂ କହିଛନ୍ତି, ରାଜ୍ୟ ସରକାର ରୋଗୀ ଓ ସୁସ୍ଥଙ୍କ ସଂଖ୍ୟା ସ୍ୱଚ୍ଛ ଓ ସଠିକ୍ ଭାବେ ଦେଉଛନ୍ତି, କିଛି ଦ୍ୱନ୍ଦ୍ୱ ନାହିଁ, ସରକାର ତଥ୍ୟ ଲୁଚାଇ ନାହାନ୍ତି। ଏହା ବିରୋଧୀଙ୍କ ରାଜନୈତିକ ବୟାନବାଜି। ଏକରେ ଆପଣ ଓଡ଼ିଶା ସରକାର ପୁରା ଯାଉଛନ୍ତି ସ୍ୱଚ୍ଛ ଭାବରେ, କିଏ ରୋଗୀ କ'ଣ ତା'ର ତଥ୍ୟ ପୁରା, ଆଜି ଦିନରେ ସେସବୁ ଯୁକ୍ତିର କିଛି ଭିତ୍ତି ନାହିଁ। ଏଇଟା ପଲିଟିକାଲି କିଏ କ'ଣ କହିପାରନ୍ତି, କିନ୍ତୁ ଓଡ଼ିଶା ସରକାର କେତେ ରୋଗୀ କିଏ କେଉଁଠି ଚିକିତ୍ସିତ ହେଉଛନ୍ତି, ତା'ର ସ୍ଥିତି କ'ଣ, ତା'ର ମୃତ୍ୟୁର ସ୍ଥିତି କ'ଣ, ଏକ ପୁରା ଭିଜିବୁଲ ରାଜ୍ୟ ସରକାର ସ୍ପଷ୍ଟ ଭାବରେ ଏଇଟା ଉପସ୍ଥାପନ କରୁଛନ୍ତି। ଏଥିରେ କୌଣସି ନା, ଏଥିରେ କୌଣସି ଦ୍ୱନ୍ଦ୍ୱ କନଫ୍ୟୁଜନ୍ ନାହିଁ, ଏଭଳି କୌଣସି ସ୍ଥିତି ନାହିଁ। ଓଡ଼ିଶା ସରକାର ପୁରା ସ୍ପଷ୍ଟ ଭାବରେ
ରୋଗୀ କେତେ ଚିକିତ୍ସାଧୀନ କେତେ ମୁକ୍ତ ହେଉଛନ୍ତି ରୋଗରୁ ଆଉ ମୁକ୍ତ ହେଉଛନ୍ତି କେତେ ମୃତ୍ୟୁମୁଖରେ ପଡ଼ିଛନ୍ତି କେତେ ସ୍ପଷ୍ଟ ଚିତ୍ର ଆଜି ଦିନରେ ବି ଯାହା ଆପଣଙ୍କର ମାନେ ବ୍ୟବସ୍ଥା ଅଛି ଏଥିରେ କିଛି ତଥ୍ୟ କିଛି ମାନେ ଛୁପେଇ ନୁଚେଇ ରଖିବାର ସ୍ଥିତି ନାହିଁ। ବର୍ତ୍ତମାନ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 1819 ଥିବାବେଳେ ଏଥିମଧ୍ୟରୁ 1050 ଜଣ ସୁସ୍ଥ ହୋଇସାରିଛନ୍ତି। ଏବେ 760 ଜଣଙ୍କର ଚିକିତ୍ସା ଚାଲିଛି। ସମସ୍ତ ସଂକ୍ରମିତଙ୍କ ମଧ୍ୟରୁ କେବଳ ମେ ମାସରେ ହିଁ 1676 କେସ୍ ସାମ୍ନାକୁ ଆସିଛି। ତେବେ ପ୍ରଶ୍ନ ଉଠୁଛି, କାହିଁକି ରାଜ୍ୟ ସରକାର କରୋନା ସଂକ୍ରମିତ ବ୍ୟକ୍ତିଙ୍କ ମୃତ୍ୟୁ ଖବର ଲୁଚାଉଛନ୍ତି? ସତରେ କ'ଣ ସଫଳତାର ଶ୍ରେୟ ନେବାକୁ ସରକାର ଲାଳାଇ? ତ ତଥ୍ୟ ଲୁଚାଇ କେଉଁ ଯଶ କୀର୍ତ୍ତି ସ୍ଥାପନ କରିବାକୁ ଚାହୁଁଛନ୍ତି ସରକାର? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେଡ଼ାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଦ ଅର୍ଗଷ୍ଟ ଟିମ୍।